ବୟସ ମାତ୍ର 15 କିନ୍ତୁ କାମରେ ଦେଖାଇଛନ୍ତି ବିସ୍ମୟ। ଘଣ୍ଟା ଘଣ୍ଟା ଧରି ପାଣିରେ ଭାସମାନ ଅବସ୍ଥାରେ ରହି ନିଜ ନିଆରା ପ୍ରତିଭାର ପ୍ରଦର୍ଶନ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ହାଟଡ଼ି ଗାଁର ପ୍ରତୀକ ଦାସ। ପ୍ରତୀକ ବିନା ଗୁରୁରେ ସନ୍ତରଣର ଏଭଳି ଅଦ୍ଭୁତ କଳା ଆୟତ କରିଥିବାରୁ ଖୁସି ଅଛନ୍ତି ପରିବାର। 5 ବର୍ଷ ତଳେ ପ୍ରତୀକ ଏଭଳି ପହଁରା ମୋବାଇଲରୁ ଦେଖି ଆରମ୍ଭ କରିଥିଲେ। ହାତ ଗୋଡ଼ ନ ହଲାଇ ନିସ୍ତେଜ ଭାବେ ସେ ପାଣିରେ ଭାସୁଥିବା ଦେଖି ଡରି ଯାଇଥିଲେ ପରିବାର। କିନ୍ତୁ ଆମେ ଯେତେବେଳେ ତାଙ୍କୁ ଘଣ୍ଟା ଘଣ୍ଟା ପାଣିରେ ସ୍ଥିର ଭାବେ ରହିପାରୁଥିବା ଦେଖିଲୁ, ଆତ୍ମବିଭୋର ହୋଇଥିଲୁ ବୋଲି କହନ୍ତି ପ୍ରତୀକଙ୍କ ଜେଜେ ନିରୋଜ କୁମାର ଦାସ। ନିରୋଜ କହନ୍ତି ପ୍ରଥମେ ତାର ଏସବୁ କାମ ନେଇ ଆମେ ବିରକ୍ତ ହେଉଥିଲୁ, ଏବେ ତାର ଏଭଳି ସାଧନା ଦେଖି ଉତ୍ସାହିତ କରୁଛୁ। ନାତି ତ 5 ବର୍ଷ ଖଣ୍ଡ ହେଲା ତାର ଏଇଭଳି ପହଁରା ପହଁରି କରୁଥିଲା। ପ୍ରଥମେ ତାର ଏଇ ପହଁରିବା ପାଇଁ ଆମେମାନେ ଟିକେ ବିରକ୍ତ ହେଉଥିଲୁ, କାରଣ ଆମେ ସେତେବେଳେ ଯା ଅନୁଭବ କରୁଥିଲୁ ୟାର ପ୍ରାକ୍ଟିସ୍ ହେଇନାହିଁ, ଇଏ ବୋଧେ ଏଇଭଳି ଏଇଭଳି ଇଏ କରୁଛି। 2-3 ବର୍ଷ ପରେ ସିଏ ଯେତେବେଳେ ଠିକ୍ ଭାବରେ ସ୍ୱାଭାବିକ ଭାବରେ ଏଇ ରକମ ତାର ରହିଲା କିଛି ସମୟ ଆମେ ଦେଖିଲୁ, ତାପରେ ଆମେ ମନକୁ ମନ ଗୋଟେ ଖୁସି ହେଇଗଲୁ, ଇଏ ତ ଏଇଭଳି ତାର ସ୍ୱାଭାବିକ ଅବସ୍ଥା ହେଲାଣି, ଇଏ ତାହେଲେ ଭଲ ଗୋଟେ ରେକର୍ଡ଼ କରିବ, ଇଏ ଭଲ ପାଣିରେ ଭାସିପାରୁଛି। ତାପରେ ତାକୁ ଉତ୍ସାହ ଦେଲୁ, ଆଉ ସେଇଦିନଠାରୁ ଆମେ ଆଉ 3-4 ବର୍ଷ ହେଲା ତାପରେ ଆଉ ବିରକ୍ତ ହେଉନାହୁଁ। ଏବେ ତାକୁ ଦେଖିଲା ବେଳକୁ ସେ 5-7 ଘଣ୍ଟା ଏଇରକମ ତାର ସେଇରକମ ଭାସିକି ରହୁଛି, କିନ୍ତୁ ପ୍ରଥମେ ଆମେ ବହୁତ ତାପରେ ବିରକ୍ତ ହେଉଥିଲୁ। ପୋଖରୀରେ ଚାଲିଛି ପ୍ରତୀକ ଅଭ୍ୟାସ, କୂଳରେ ତାଙ୍କର ଏଭଳି ଅଦ୍ଭୁତ ପହଁରାକୁ ଦେଖୁଛନ୍ତି ପରିବାର। 5 ବର୍ଷ ତଳୁ ଜଳରେ ଭାସମାନ ଅବସ୍ଥାରେ ରହିବାର ଅଭ୍ୟାସ ଏବେ ପ୍ରତୀକଙ୍କୁ କରିଦେଇଛି ପାରଙ୍ଗମ। ସୋଲ ଭାସିବା ପରି ପ୍ରତୀକ ନିଜର ଓଜନିଆ ଶରୀରକୁ ପାଣିରେ କରିଦେଇଛନ୍ତି ହାଲକା। ପ୍ରତୀକ ଚଳିତ ବର୍ଷ ହାଟସାହି ନୋଡାଲ ସ୍କୁଲରୁ ପାସ୍ କରିବା ପରେ ITIରେ ନାଁ ଲେଖାଇଛନ୍ତି। ପ୍ରତୀକ କହନ୍ତି ମୋବାଇଲରୁ ଦେଖି ଅଭ୍ୟାସ କରୁ କରୁ ଆଜି 7-8 ଘଣ୍ଟା ପହଁରି ପାରୁଛି। ଭଉଣୀ କହନ୍ତି ସରକାର ଯଦି କିଛି ପ୍ରଶିକ୍ଷଣ ଓ ଆନୁଷଙ୍ଗିକ ସହଯୋଗ କରନ୍ତି ତେବେ ଭାଇ ମୋର ଅଧିକ ଆଗକୁ ଯିବ। 5 ବର୍ଷ ହେଲାଣି ମୁଁ ପହଁରାଟା ଶିଖିଛି, ବିଭିନ୍ନ ଚ୍ୟାନେଲରୁ ଦେଖିକି ଦେଖେ ଯେ ପିଲାମାନେ ଭାସୁଛନ୍ତି କେମିତି କ'ଣ, ମୁଁ ଟ୍ରାଏ କରେ, ଟ୍ରାଏ କରୁ କରୁ ଧୀରେ ଧୀରେ ହେଲା, ତାପରେ ଭାସିବାକୁ ଲାଗିଲି। ଘରେ ଏମିତି ବିଗିଡ଼ନ୍ତି କାଳେ ବୁଡ଼ିଯିବୁ ସେଥିପାଇଁ ବିଗିଡ଼ନ୍ତି, ତାପରେ ମୁଁ ଧୀରେ ଧୀରେ ଭାସିବାକୁ ଲାଗିଲି, ପ୍ରାୟ 7-8 ଘଣ୍ଟା ଭାସି ପାଇଲି, ତାପରେ ଘରେ ଆଉ କିଛି କହିଲେନି। ମୋତେ ଯଦି ଆପଣଙ୍କ ସାହାଯ୍ୟରେ ସରକାର କିଛି ସାହାଯ୍ୟ କରନ୍ତି, ଏମିତିକି ୱାର୍ଲ୍ଡ କପ୍ ଜିତିବାକୁ ଲିମ୍କା ମୁକୁଆଟ ମୁଁ ଏମିତିକି ଭାଗ ନେଇ ଜିତିବାକୁ ସକ୍ଷମ ଅଟେ। ସେ ତ ଏମିତି 4-5 ବର୍ଷ ହେଲା ତା ଲଗାତାର ପହଁରି ଚାଲିଛି, ମାନେ ଏମିତି ଘର ଲୋକ ବି ପ୍ରାୟ ବିଗିଡ଼ନ୍ତି କି ତୁ ଏମିତି ପହଁରୁଛୁ କାଳେ କେଉଁଠି ବୁଡ଼ିଯିବୁ, ଏମିତି ଜେଜେ ବାପା ସବୁ ବିଗିଡ଼ନ୍ତି। ସେ କିନ୍ତୁ ତାର ଏମିତି ନ୍ୟୁଜ୍ ଦେଖି ମୋବାଇଲ ଦେଖି ସେ ତାର ଆସ୍ତେ ଆସ୍ତେ ପହଁରି ଚାଲିଲା। ମୋବାଇଲରୁ ଆୟତ୍ତ କରି ପ୍ରତୀକ ପ୍ରଦର୍ଶିତ କରୁଥିବା ଅଦ୍ଭୁତ ଦକ୍ଷତା ତାଙ୍କୁ ନିଶ୍ଚୟ ଆଗକୁ ନେବ ଓ ରାଜ୍ୟ ପାଇଁ ଗୌରବ ଆଣିବ ବୋଲି ଆଶା କରାଯାଉଛି। କେନ୍ଦ୍ରାପଡ଼ା ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।